ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି ଆଉ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବେ। ପ୍ରଥମେ ତେଲ ଗରମ ହୋଇସାରିବା ପରେ କଟା ହୋଇଥିବା ପିଆଜକୁ ପକାଇ ଦିଆଯାଇଛି, ତା ସହିତ କିଛି ତେଜପତ୍ର ବାସ୍ନା ହେବା ପାଇଁ। ଏବେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡା ଓ କିଛି ଲଙ୍କା ଗୁଣ୍ଡାକୁ ପକାଯାଇଛି। କିଛି ସମୟଠି ପିଆଜ ନାଲି ପଡ଼ିଯିବା ପରେ ରଖାଯାଇଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ପକାଯାଇଛି। ତାପରେ ଏହାକୁ ଭଲସେ ଘାଣ୍ଟି ଦେଇ ଘୋଡ଼ଣାରେ ଘୋଡ଼େଇ ଦିଆଯାଇଛି। ବୋଉ ମସଲା ପ୍ରସ୍ତୁତ କରୁଥିବା ବେଳେ ମୁଁ ଚିକେନ୍ ଧୋଇବାକୁ ଗଲି। ଚିକେନ୍କୁ ଧୋଇ ସାରିବା ପରେ କଟାଯାଇଥିବା ଆଳୁ ଓ ଚିକେନ୍କୁ ଆଣି ଗୋଟେ ଡେକ୍ଚିରେ ରଖିଦେଲି ଓ ସେଥିରେ ସ୍ୱାଦ ଅନୁଯାୟୀ କିଛି ହଳଦୀ, କିଛି ଲୁଣ ପକାଇ ଦିଆଗଲା। ତାପରେ ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇ ପ୍ରସ୍ତୁତ ହୋଇଥିବା ମସଲାକୁ ଏଇଥିରେ ପକାଇଦେବା। ଏହାପରେ କିଛି ସମୟ ଚିକେନ୍ ଆଉ ଆଳୁକୁ କଷିଦେଲା ପରେ ଡେକ୍ଚିରେ ଚାପାଟି ଘୋଡ଼ାଇ ଦେବା। ଚାପା କାଢ଼ି ସେଥିରେ କିଛି ଗରମ ମସଲା ପକାଇଦେବା। ତାପରେ ପ୍ରସ୍ତୁତ ହୋଇଗଲା ଆମର ଘରୋଇ ଚିକେନ୍ ତରକାରୀ। ଆପଣମାନେ ତ ଦେଖିଲେ ଘରେ ଚିକେନ୍ କିପରି ପ୍ରସ୍ତୁତ ହେଲା। ଏବେ ଚାଲନ୍ତୁ ଖାଇକି ଦେଖିବା ଚିକେନ୍ଟି କେମିତି ଲାଗୁଛି, ଚିକେନ୍ର ଟେଷ୍ଟ କେମିତି ଅଛି। ସତରେ ଚିକେନ୍ ତରକାରୀଟି ବହୁତ ଟେଷ୍ଟି ହେଇଥିଲା।